ପରବର୍ତ୍ତୀ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନ୍ତରର କଥାକୁ ଆମେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କୁହନ୍ତୁ? ଭାସ୍କର ଚନ୍ଦ୍ର ଗଡ଼ନାୟକ, ଘର ନେଉଳପୋଇ, ଢେଙ୍କାନାଳ ଜିଲ୍ଲା। ଆଜ୍ଞା ଆଜ୍ଞା। ଢେଙ୍କାନାଳରୁ ଆସି ଜଗନ୍ନାଥଙ୍କର ଦର୍ଶନ ପର୍ଯ୍ୟନ୍ତ ଆସିଛନ୍ତି, ଦ୍ୱାର ମୁହଁକୁ ପଳେଇ ଆସିଛନ୍ତି, ସିଂହ ଦ୍ୱାର ଦର୍ଶନ କରିକି ଆସିଛନ୍ତି ନା ଯାଉଛନ୍ତି? ଆଜ୍ଞା, ଯାଉଛି, ବର୍ତ୍ତମାନ ଭିତରକୁ ପଶିବା ପାଇଁ ଯାଉଛି। ଆଉ ଆପଣଙ୍କ ଚ୍ୟାନେଲ ଦେଖି ମୋତେ ଡାକିଲେ ତ ଅନୁଭୂତି ପାଇଁ ଆସିଛି ଆପଣଙ୍କ ପାଖକୁ। ଆପଣ ନିମନ୍ତ୍ରଣ କଲେ, ସେଇଥିପାଇଁ ଆସିଛି। ନିଶ୍ଚିତ ଭାବରେ ଏ ଚ୍ୟାନେଲ ଆପଣମାନଙ୍କର, ଭକ୍ତମାନଙ୍କର। ଅନେକ ଭକ୍ତ ଆଜି ଅପେକ୍ଷା କରିଥାନ୍ତି ଏ ଆପଣମାନଙ୍କର କଥା, ଅନୁଭୂତିର କଥାକୁ ଶୁଣିବା ପାଇଁ, କାରଣ ସେ କଥାରେ ଏତେ ବାସ୍ତବତା ଥାଏ, ସେ କଥାରେ ଏତେ ଆତ୍ମୀୟତା ଥାଏ, ସେ କଥାରେ ଏତେ ଭକ୍ତିଭାବ ଥାଏ, ଯେଉଁଥିପାଇଁ ଭକ୍ତ ନିଜେ ଘରେ ରହିକି ବି ସେ ଭଗବାନଙ୍କର ଦର୍ଶନ କରିପାରିଥାନ୍ତି। ଆପଣ ଯେତେବେଳେ ଆସିଛନ୍ତି, ଆଜି ତ ପ୍ରଥମେ ଆସିନଥିବେ? ନାଇଁ ଆଜ୍ଞା, ବହୁତ ଥର ଆସିଗଲେଣି। ମାନେ ଅଗଣନ୍ତ, ଯେମିତି କହନ୍ତିନି ଅଗଣନ୍ତି। ଅଗଣନ୍ତି ପ୍ରଭୁଙ୍କ କ୍ଷେତ୍ରକୁ ଆସିବେ, କେହି ଗଣନ୍ତିନି। ନିଶ୍ଚିତ ଭାବରେ ପ୍ରଭୁ ଯେତେବେଳେ ଡକେଇଛନ୍ତି, ଆପଣ ଆସିଛନ୍ତି। କେବେ ଆସନ୍ତି, ସମୟ ହେଲେ? ସେମିତି କିଛି ନଥାଏ। ଯେତେବେଳେ ଭଗବାନ ମୋତେ ଡାକନ୍ତି, ମୁଁ ସେତେବେଳେ ପଳେଇ ଆସେ। ଦୀର୍ଘ 7 ବର୍ଷ ପରେ, କରୋନା ପରେ ଆଜି ଆସିଛି। 7 ବର୍ଷ ବ୍ୟବଧାନ ପରେ ଆସିଛନ୍ତି। ଆଜ୍ଞା ଆଜ୍ଞା, ଟିକେ ଅଭିମାନ କରିକି ଆସିଥିଲି, ଟିକେ ମାନ ଅଭିମାନ ଅଛି। ମାନ ଅଭିମାନ ଅଛି ଜଗନ୍ନାଥଙ୍କ ପ୍ରତି? କାଇଁ, କଣ ଏମିତି ପ୍ରଭୁ ଆପଣଙ୍କ ସହିତ କରିନାହାନ୍ତି କାର୍ଯ୍ୟ, ମାନ ଅଭିମାନ ଆସିଲା? ମୁଁ ଜୀବନ ସାରା ତାଙ୍କୁ ହିଁ ସବୁବେଳେ ହିଁ ଅପେକ୍ଷା କରିଥାଏ, ତାଙ୍କର ଆଶୀର୍ବାଦ ସବୁବେଳେ ଭିକ୍ଷା କରିଥାଏ। ଏନି ଟାଇମ୍, ସକାଳୁ ଉଠିଲାଠୁ ରାତି ଶୋଇବା ପର୍ଯ୍ୟନ୍ତ ସବୁବେଳେ। ମୁଁ ଦୀର୍ଘ 2006 ମସିହାରୁ ତାଙ୍କର କିଛି ଭଜନ ଜଣାଣ ନିଜ ହାତରେ ତାଙ୍କରି ଆଶୀର୍ବାଦରୁ ଲେଖି ଚାଲିଛି। ବର୍ତ୍ତମାନ ସେ 100 200 ଉପରେ ହେଇସାରିଲାଣି ବୋଧେ, ମୁଁ କହିପାରିବିନି କେତେ ହେଇଛି। ମୁଁ ଚାହୁଁଥିଲି କିଛି ନା କିଛି ବାହାରେ ପ୍ରକଟ କରିବା ପାଇଁ। ତାଙ୍କରି ଆଶୀର୍ବାଦ ଚରଣ ତଳେ ମୁଁ ତାକୁ ସମର୍ପି ଦେଇଛି। ଏପର୍ଯ୍ୟନ୍ତ ସେ ଟିକେ ବାହାରକୁ ଆସିପାରିନି, ସେଇଥିପାଇଁ ଟିକେ ଅଭିମାନ ଥିଲା। ଓ, ଏଥିପାଇଁ ଅଭିମାନ। ଅଭିମାନ କଲେ ଜଗନ୍ନାଥ ଟିକେ ଶୁଣନ୍ତି। ହଉ, ଅଭିମାନ ତ ନିଶ୍ଚିତ ଶୁଣିବେ। କେବେ ଶୁଣୁଛନ୍ତି ମହାପ୍ରଭୁଙ୍କୁ, ଆହୁରି ଅଭିମାନ କରନ୍ତୁ। ଇଏ ଅଭିମାନ ଗଲା, ମାନ ଅଭିମାନ ଭିତରେ ଅନୁଭୂତି ଆସିଥାଏ। ଜୀବନର ଗୋଟେ ଘଟଣା, ଅନୁଭୂତି କହିଲେ। ଅନୁଭୂତି କ'ଣ କହିବି ଆଜ୍ଞା? ମାନେ କ'ଣ କ'ଣ ଅଣୁ ପ୍ରଶିରା ଶିରା ପ୍ରଶିରାରେ ସେ ହିଁ ସେ, ଆଉ କେହି ନାହାନ୍ତି। ଏମିତି ଯଦି କହିବି, ଥରେ ମୋ ବାପାଙ୍କର ସିରିୟସନେସ୍ ଥାଏ, ମିସେସ୍ ଏକୁଟିଆ ଥାନ୍ତି ଘରେ, ମୁଁ ଥାଏ ତାଲଚେରରେ। ରାତି ସେତେବେଳେ 12ଟା 12:30, ହଠାତ୍ ସିରିୟସ୍ ସିଭିୟର, ତାଙ୍କୁ ହସ୍ପିଟାଲ ଆଡ଼ମିସନ୍ କରାଗଲା। ହସ୍ପିଟାଲ ଆଡ଼ମିସନ୍ କରାଗଲା ପରେ ମୁଁ ତାଲଚେରରେ ଥାଇ କ'ଣ ବି କରିପାରିବି? ରାତି ବାହାର, ମୁଁ ସବୁବେଳେ ତାଙ୍କୁ ହିଁ ଭରସା କରିନିଏ। ତେଣୁ ତାଙ୍କ ପାଖକୁ ଗଲି, ତାଙ୍କ ପାଖରେ ବସିଲି, ଘଣ୍ଟାଟେ ପ୍ରେୟାର କଲି। ଠିକ୍ ରାତି 1:30 2ଟା ବେଳେ ମୋତେ ଖବର ଆସିଲା, ବାପା ଟିକେ ନର୍ମାଲକୁ ପଳେଇ ଆସିଲେଣି। ଏଇ ହେଲା ଜଗନ୍ନାଥଙ୍କର ମହିମା। ବାସ୍ତବରେ ଯେତେବେଳେ ପ୍ରଭୁଙ୍କୁ ଆମେ ଧ୍ୟାନସ୍ଥ ହେଇଯିବା, ପ୍ରଭୁଙ୍କୁ ପ୍ରାର୍ଥନା କରିବା ଅନ୍ତରର ସହିତ, ଅନ୍ତର୍ଯାମୀକୁ ଜଣେଇବା, ତାର ନିଶ୍ଚିତ ଭାବରେ ବ୍ୟବସ୍ଥା ମହାପ୍ରଭୁ କରନ୍ତି। ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ। କୌଣସି ନା କୌଣସି ପଟେ ସେ ଆସନ୍ତି। ମୋର ପିଲା ଜନ୍ମରୁ କୌଣସି ବି ଭଲ ମନ୍ଦ, ସୁଖ ଦୁଃଖ, ସୁଖ ପଡ଼ିଲେ ବି, ଇଭିନ୍ ଯେତେବେଳେ ବି ମୋର ପିଲାମାନେ ସର୍ଭିସ୍ କରନ୍ତି, କଲେ, ଗୋଟେ ପିଲା କଲା, ଯାହା ବି ମୋର ସୁଖ ପଡ଼ିଲେ ତାଙ୍କୁ ମୁଁ ଜଣେଇ ଦିଏ, ଭଗବାନ ଯାହା ଆଉ ମୋ ପାଇଁ ଟିକେ ସଦୟ କଲେ। ଯେତେବେଳେ ଦୁଃଖ ପଡ଼େ, ସେତେବେଳେ ବି ମୁଁ କୁହେ, ଭଗବାନ ଆଜି କାହିଁକି ସବୁ ଦେଲ, ତମେ ହିଁ ଜାଣିଛ, ତମେ ହିଁ ସାହାଯ୍ୟ କରିବ। ମୋର ଏଥିରେ କିଛି ନେବାର ନାହିଁ କି ଦେବାର ବି ନାହିଁ, ଆପଣ ସବୁ କରିବେ। ହସୁଥିଲା ବେଳେ, ଯେତେବେଳେ ହସୁଥାନ୍ତି ପ୍ରଭୁଙ୍କୁ ଡାକୁଥାନ୍ତି, ଯେତେବେଳେ କାନ୍ଦୁଥାନ୍ତି ପ୍ରଭୁଙ୍କୁ ମଧ୍ୟ ଡାକୁଥାନ୍ତି। ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଲୁହ ବି ବାହାରେ ତାଙ୍କ ପାଇଁ, ହସ ବି ବାହାରେ। ଏଇ ମାନେ ସକାଳୁ ଶୋଇବା ଭିତରେ ସବୁବେଳେ, ଇଭିନ୍ ରାତିରେ ସ୍ୱପ୍ନ ବି ଆସନ୍ତି ସେ, ନିଶ୍ଚିତ ଆସନ୍ତି। ବାସ୍ତବରେ ଯେତେବେଳେ ସ୍ୱପ୍ନରେ ଆପଣ ଆସନ୍ତି ବୋଲି କହୁଛନ୍ତି, ବେଳେ ବେଳେ ସ୍ୱପ୍ନଟା ବାସ୍ତବ ହେଇଥାଏ। ଏମିତି କିଛି ହେଇଛି ଆପଣଙ୍କ ଅନୁଭୂତିରେ? ସବୁ ତ ହେଇନି, କିନ୍ତୁ ବହୁତ ସମୟ ଆସନ୍ତି, ବହୁତ ସମୟ ଆସନ୍ତି। ଆରେ, ତୁ କ'ଣ କରୁଛୁ? ଇଭିନ୍ ଯେତେବେଳେ ମୁଁ ଲେଖାରେ ବସିଯାଏ, ଏବେ ଟିକେ କମିଗଲାଣି, ମୁଁ ରାତି 12ଟା 1, ରାତି 2ଟା ପର୍ଯ୍ୟନ୍ତ ବସେ। ଯଦି ଗୋଟେ ଧାଡ଼ି ନ ଆସେ, ମୁଁ ତାଙ୍କୁ କହିବି, ଭଗବାନ କୁଆଡ଼େ ଗଲେ? କ'ଣ ଏଇ ଧାଡ଼ିଟା ପୂରଣ ହେଇପାରୁନି? ସାଙ୍ଗେ ସାଙ୍ଗେ ସେ ସାମ୍ନାକୁ ଆସନ୍ତି ଆଉ କୁହନ୍ତି, ଆରେ ଏଇଟା ଲେଖ ତୁ। ମୋ ହାତକୁ ସେ ଚଳେଇ ନିଅନ୍ତି। ଲେଖିଲା ଭିତରେ କେହି ଜଣେ ହାତ ଧରି ଲେଖେଇ ଦିଏ ବା ଶବ୍ଦ ନ ଆସୁଥିଲେ କେହି ଜଣେ ଶବ୍ଦ କାନ ପାଖରେ କହିଦିଏ? ନିଶ୍ଚିତ ଆଜ୍ଞା, ନିଶ୍ଚିତ। ସେ ହିଁ କହନ୍ତି ଆଉ ତାଙ୍କୁ ହିଁ ମୁଁ କେବଳ ହିଁ ଭରସା କରେ। ମା ଆଉ ସେ ଦୁଇ ଜଣଙ୍କୁ ମୁଁ ଭରସା କରେ ସବୁବେଳେ। ତେଣୁ ସବୁବେଳେ ମୋ ପଛେ ପଛେ ସେ ଥାଆନ୍ତି, ଦୁଃଖ ସୁଖ ସବୁବେଳେ। ଜୀବନର ସେମିତି ବଡ଼ ଘଟଣା କିଛି ଘଟେଇ ନାହାନ୍ତି, ସବୁବେଳେ ଜଗିଛନ୍ତି, ସବୁବେଳେ କୃପା ଆଖିରେ ଆପଣଙ୍କୁ ଦେଖିଛନ୍ତି। ନିଶ୍ଚିତ ଆଜ୍ଞା, ନିଶ୍ଚିତ। ଦୁଃଖ ଦେଇଛନ୍ତି, ସେମିତି ବଡ଼ ଦୁଃଖ ପର୍ଯ୍ୟନ୍ତ ଦେଇନାହାନ୍ତି। ସୁଖରେ ସୁଖରେ ମୋ ଜୀବନକୁ ନେଇ ଚାଲିଛନ୍ତି। ଆଉ ଦୁଃଖ ତ ବିଶେଷ ବଡ଼ ଦେଇନାହାନ୍ତି ଏପର୍ଯ୍ୟନ୍ତ। ସମସ୍ତେ ଶାନ୍ତିରେ ଅଛନ୍ତି, ସୁଖରେ ଅଛନ୍ତି। ହଉ, ସୁଖ ଦୁଃଖରେ ରହିଛନ୍ତି, ସୁଖ ଦେଇଛନ୍ତି, ଦୁଃଖ ଦେଲେ ବି ଦୁଃଖ ଲାଗିନି, କାରଣ ପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ଆଶ୍ରିତ ହେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କର ଦର୍ଶନ ସୁଦର୍ଶନ ହଉ ଆପଣଙ୍କର। ଜୟ ଜଗନ୍ନାଥ।